हेलो फ्रेंड, वर्तमान डिस्कशन करवा प्लस थ्री फर्स्ट सेमिस्टर कंपलसरी सब्जेक्ट ईवीएस संबंध में वर्तमान आम देखा। तो आज आलोचनार विषय वस्तु हूँ मृत्तिका प्रदूषण। तो मृत्तिका प्रदूषण किभली भाव होद्वारा कौन कौन प्रभाव पड़े से संबंध में वर्तमान आम आलोचना करवा। तो क्वेश्चन हूँ क्रिटिकली एनालाइज अबाउट सोइल पॉल्यूशन। तो मृत्तिका प्रदूषण संबंध में विशद भाव में विश्लेषण कर। मृत्तिका माध्यम रे ही जेकोनसी उद्भिद व प्राणी तिष्ठि रही। तो समस्त प्राणी एवं उद्भिद मानकर एकमात्र माध्यम होची मृत्तिका। तो मृत्तिका माध्यम रे ही उद्भिद व प्राणी मान प्राणी जगतटी तिष्ठि रही पारछि। किंतु नानादि कारण जो मृत्तिका प्रदूषित होबार लगी जहाँकि समस्त उद्भिद व जीवजगत पर बंची रहिबार समस्या भाव मुंड टेकी ठिया हेलाणी। तो मृत्तिका प्रदूषण होगा हेतु दिनक दिन मृत्तिकार प्रदूषण वृद्धि होबार लगी जहाँफल उद्भिद व जीवजगत बंची रहिबा निमंत समस्या मान सृष्टि होगाक लगिलाणी। तो मृत्तिका मध्यरे नानादि आवर्जना रासायनिक द्रव्य इत्यादि मिसी मृत्तिका प्रदूषण व क्षय करूछि। तो मृत्तिका मध्यरे नानादि प्रकार आवर्जना व रासायनिक द्रव्य एई समस्त द्रव्य गुड़ाक मिश्रित होई मृत्तिका प्रदूषण व क्षय करिवारे साहाज्य करूछि। जहाँकि शस्य हानि घटाई मानव संबल को क्षतिग्रस्त करूछि। तो यही प्रकार द्रव्य गुड़ाक मिश्रण हेतु तो फसल एवं शस्य गुड़ाक नष्ट होइथाय जहाँफल मानव संबल को यथेष्ट भाव क्षति पहुँचाऊ। तो मृत्तिका प्रदूषण कारण गुड़िक कौन कौन से संबंध में वर्तमान आम देखा। तो प्रथम कौन अच्छी शिल्प कारखानार अपद्रव। तो शिल्प कारखानार के द्रव्य गुड़ाक मिश्रित हो मृत्तिका प्रदूषण करा। विभिन्न शिल्प कलकारखानु बाहर अपद्रव गुड़िक मृत्तिका सह मिसले मृत्तिका प्रदूषण हो। तो शिल्प कारखाना मानकर बाहर निष्कासित होता अपद्रव गुड़िक मृत्तिकार मिसले मृत्तिकाटी प्रदूषण हो। परमाणु शिल्पर आवर्जना। तो विभिन्न आणविक व परमाणु शिल्पर परीक्षा निरीक्षा उत्पन्न अणु परमाणु आदि मृत्तिकार मिसी मृत्तिका को प्रदूषित करुच्छी। तो परीक्षा निमंते जो आणविक शक्ति गुड़ाक व परमाणु परीक्षा करने निमंते व्यवहार करा क्यों मृत्तिकार। तो ये समस्त आणविक शक्ति व परमाणु परीक्षा हेतु मूर्तिकार परीक्षा तो मूर्तिका प्रदूषित होउची। कीटनाशक औषध प्रयोग द्वारा कौन सब क्षति गुड़ाक घटू मूर्तिकार से समस्त विषय वर्तमान देखा। कृषि उन्नति पर चाष जमी गुड़िक विभिन्न कीटनाशक औषध प्रयोग द्वारा मूर्तिका प्रदूषित होउची। तो कृषि क्षेत्र में व्यवहृत अनेक प्रकार कीटनाशक औषध कौन करा मृत्तिका को प्रदूषण करुच्छे। सहरांचल आवर्जना। मुख्यतः सहरांचल गुड़िक नित्य व्यवहृत पलिथिन पुणी डबा भंगा काच चीनामाटी धातव पात्र पचासढ़ा पनीपरिया इत्यादि मूर्तिका को प्रदूषण करिवारे मुख्य भूमिका ग्रहण करता है। तो मुख्य भूमिका आ सहरांचल आवर्जना ग्रहण करिथाय। तो सेथिमध्यरे कौन कौन रही पॉलीथिन डब्बा भंगा काच चीनामाटी धातव पात्र पचासढ़ा पनीपरिया इत्यादि मूर्तिकार मिसी मूर्तिका कौन करिथाय ना प्रदूषण करिवारे यार मुख्य भूमिका ग्रहण करिथाय। तैल विशोधनागार। विभिन्न तैल कंपानी गुड़िक तरफर तैल खनन व निष्कासन समय केतेक परिमाण तैल मूर्तिकार संस्पर्शे आसी मूर्तिका को प्रदूषित करे। तो तैल खनन निमंते
କ'ଣ କରାଯାଏ ନା, କମ୍ପାନୀମାନଙ୍କ ଦ୍ୱାରା ତୈଳ ଖନନ ନିମନ୍ତେ ଓ ନିଷ୍କାସନ ନିମନ୍ତେ ମୃତ୍ତିକାର ସଂସ୍ପର୍ଶରେ ଆସିଥାଏ। ଏ ସମସ୍ତ ଖନନ ଦ୍ୱାରା ଯେଉଁ ତୈଳଗୁଡ଼ିକ ମୃତ୍ତିକା ସଂସ୍ପର୍ଶରେ ଆସିଥାଏ, ତ ଏହାର ମିଶ୍ରଣରେ କ'ଣ ହୋଇଥାଏ ନା, ମୃତ୍ତିକାଟି ପ୍ରଦୂଷଣ ହୋଇଥାଏ। ଚିକିତ୍ସାଳୟର ଆବର୍ଜନା, ତ ଆଧୁନିକ ବିଭିନ୍ନ ଚିକିତ୍ସାଳୟରେ ବ୍ୟବହାର ହୋଇଥିବା ସାଲାଇନ୍ ବୋତଲ, ବ୍ୟାଣ୍ଡେଜ୍, କନା ଓ ଔଷଧ ବୋତଲ ଓ ଜରୁରୀ ବାହାରେ ଫୋପାଡ଼ିବା ଦ୍ୱାରା ଜରିକୁ ବାହାରେ ଫୋପାଡ଼ିବା ଦ୍ୱାରା ମୃତ୍ତିକା ପ୍ରଦୂଷିତ ହୋଇଥାଏ। ତ ଚିକିତ୍ସା କ୍ଷେତ୍ରରେ ବା ମେଡ଼ିକାଲ ମାନେ ଦିଗରେ ଯେଉଁ ସବୁ ପଦାର୍ଥ ଗୁଡ଼ିକ ବ୍ୟବହାର ହୋଇଥାଏ, ଯଥା ସାଲାଇନ୍ ବୋତଲ, ବ୍ୟାଣ୍ଡେଜ୍ କନା, ଔଷଧ ବୋତଲ ଓ ଜରି ଗୁଡ଼ିକ ବାହାରେ ଫୋପାଡ଼ି ଦେବା ଦ୍ୱାରା ମୃତ୍ତିକାଟି ପ୍ରଦୂଷଣ ହୋଇଥାଏ। ଜୈବିକ ପ୍ରଦୂଷକ, ବିଭିନ୍ନ ପ୍ରାଣୀମାନଙ୍କର ମଳମୂତ୍ର, ମୂତ୍ର ପ୍ରାଣୀଙ୍କର ଦେହାବଶେଷ ମୃତ୍ତିକାକୁ ପ୍ରଦୂଷିତ କରିଥାଏ। ତ ଜୈବିକ ପ୍ରଦୂଷକ କ'ଣ ଅଟେ ନା, ବିଭିନ୍ନ ପ୍ରାଣୀମାନଙ୍କର ଯେଉଁ ମଳମୂତ୍ରଟି ବାହାରିଥାଏ ସେ ସମସ୍ତ ମୃତ୍ତିକାରେ ମିଶି ମୃତ୍ତିକାଟି ପ୍ରଦୂଷଣ କରିବାରେ ସହାୟ ହୋଇଥାଏ। ମୃତ ପ୍ରାଣୀମାନଙ୍କର ଦେହାବଶେଷ, ତ ମୃତ ଯେଉଁ ପ୍ରାଣୀମାନଙ୍କର ମୃତ୍ୟୁ ହୋଇଛି, ତ ସେମାନଙ୍କ ଶରୀର କ'ଣ ହୋଇଥାଏ ନା, ମୃତ୍ତିକାରେ ମିଶି ମୃତ୍ତିକାକୁ ପ୍ରଦୂଷଣ କରିବାରେ ସାହାଯ୍ୟ କରିଥାଏ। ବିଷାକ୍ତ ଧାତୁର ମିଶ୍ରଣ, ଧାତବ କାରଖାନାମାନଙ୍କ ବ୍ୟବହୃତ ହେଉଥିବା ବିଭିନ୍ନ ଧାତୁ ଦ୍ରବ୍ୟ ଯଥା କାଡ଼ମିୟମ, ଲେଡ଼, ପାରଦ, ଆର୍ସେନିକ, ଜିଙ୍କ ଆଦି ମୃତ୍ତିକା ଦେହରେ ମିଶି ପ୍ରଦୂଷିତ କରିଥାଏ। ତ ବିଷାକ୍ତ ଧାତୁଗୁଡ଼ିକ କ'ଣ କ'ଣ ଅଟେ, କାଡ଼ମିୟମ, ଲେଡ଼, ପାରଦ, ଆର୍ସେନିକ, ଜିଙ୍କ ଆଦି ଧାତବଗୁଡ଼ିକ କେଉଁଠୁ ବ୍ୟବହୃତ ହୋଇଥାଏ ନା, କଳକାରଖାନାମାନଙ୍କରେ ଏ ସମସ୍ତ ମାନେ ଦ୍ରବ୍ୟଗୁଡ଼ିକ ବ୍ୟବହୃତ ହୁଏ ଏବଂ ଏହାକୁ ମୃତ୍ତିକାରେ ନିଷ୍କାସନ କରାଯାଇଥାଏ। ତ ଏହା ଫଳରେ ମୃତ୍ତିକାଟି ପ୍ରଦୂଷିତ ହେବାରେ ଅଧିକ ସମ୍ଭାବନା ରହିଛି ବା ପ୍ରଦୂଷିତ ହୋଇଥାଏ। ମୃତ୍ତିକା ପ୍ରଦୂଷଣର କୁପ୍ରଭାବ, ତ ମୃତ୍ତିକା ପ୍ରଦୂଷଣ ହେବା ଦ୍ୱାରା କେଉଁ କେଉଁ ପ୍ରକାର ପ୍ରଭାବ ପଡ଼େ, କୁପ୍ରଭାବ, ସେ ସମ୍ବନ୍ଧରେ ବର୍ତ୍ତମାନ ଆମେ ଦେଖିବା। କୀଟନାଶକ ଔଷଧ ପ୍ରୟୋଗ ମାଟିରେ ଥିବା ଜିଆକୁ ମାରିଦେବା ଯୋଗୁଁ ଜମିର ଉର୍ବରତା କ୍ଷମତା ହ୍ରାସ ପାଏ। ତ କୀଟନାଶକ ଔଷଧ ମୃତ୍ତିକାରେ ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ନା, ମୃତ୍ତିକାରେ ବସବାସ କରୁଥିବା ଜିଆ ତ ଯେଉଁ ଜିଆଟି ମୃତ୍ତିକା ମଧ୍ୟରେ ରହିଥାଏ ତାହାର ମୃତ୍ୟୁ ଘଟିଥାଏ। କ'ଣ ପାଇଁ, କେଉଁ କାରଣରୁ ମୃତ୍ୟୁ ଘଟିଥାଏ ନା, କୀଟନାଶକ ଔଷଧ ପ୍ରୟୋଗ କରିବା ଦ୍ୱାରା। ତ ସେମାନଙ୍କର ମୃତ୍ୟୁ ହେବା ଫଳରେ ଜମିର ଉର୍ବର କ୍ଷମତା ହ୍ରାସ ପାଏ। ତ ଉର୍ବର ଜମିକୁ ଉର୍ବର କରିବା କ୍ଷେତ୍ରରେ ଜିଆର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ସେମାନଙ୍କର ମୃତ୍ୟୁ ପରେ ଜମିର ଉର୍ବରତା କ'ଣ ହୋଇଥାଏ ନା, ହ୍ରାସ ପାଇଥାଏ। ଅମ୍ଳ ବର୍ଷା ଯୋଗୁଁ ଜମିର ଅମ୍ଳତ୍ୱ ବଢ଼ି ଫସଲ ହାନି ହୋଇଥାଏ। ତ ଅମ୍ଳ ବର୍ଷା ଯେଉଁ ହେଉଛି, ସେହି ଅମ୍ଳ ବର୍ଷା ହେବା ଦ୍ୱାରା ଫସଲ ହାନି ହୋଇଥାଏ। ତେଜସ୍କ୍ରିୟ ଆବର୍ଜନା ପରିବେଶ ଓ ଜୀବଜଗତକୁ ଆକ୍ରାନ୍ତ କରିଥାଏ। ତେଜସ୍କ୍ରିୟ ଆବର୍ଜନା ପରିବେଶକୁ ଓ ଜୀବଜଗତକୁ ଆକ୍ରାନ୍ତ କରିଥାଏ ଏବଂ ମୃତ୍ତିକା ଏହାଦ୍ୱାରା ମଧ୍ୟ ପ୍ରଭାବିତ ହୋଇ ସମସ୍ତ ଜୀବଜଗତକୁ କ୍ଷତି ଘଟାଇଥାଏ। ମନୁଷ୍ୟର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିଥାଏ। ତ ମୃତ୍ତିକା ପ୍ରଦୂଷଣ ହେବା ଦ୍ୱାରା କ'ଣ ହୋଇଥାଏ ନା, ମନୁଷ୍ୟର ସ୍ୱାସ୍ଥ୍ୟ ଅବସ୍ଥା ଅବନତି ଘଟିଥାଏ। ଖଣିଜ କାର୍ଯ୍ୟ ଯୋଗୁଁ ଉପରସ୍ତର ମାଟି ନଷ୍ଟ ହୋଇଯାଏ, ଜମି କୃଷି ଉପଯୋଗୀ ହୋଇନଥାଏ। ତ ଖଣିଜ କାର୍ଯ୍ୟ ଯୋଗୁଁ ଉପରସ୍ତ ମାଟି କ'ଣ ହୋଇଥାଏ ନା, ନଷ୍ଟ ହୋଇଯାଇଥାଏ। ଏହାଫଳରେ ଜମି କୃଷିର ଉପଯୋଗୀ ହୋଇନଥାଏ ବା ଚାଷ କରିବା ନିମନ୍ତେ ଏହା ଉପଯୋଗ ହୋଇନଥାଏ। ମୃତ୍ତିକା ପ୍ରଦୂଷଣକୁ ରୋକିବା ପାଇଁ ପଦକ୍ଷେପ, ତ ମୃତ୍ତିକା ପ୍ରଦୂଷଣ ନ ହେବା ପାଇଁ କେଉଁ କେଉଁ ପଦକ୍ଷେପ ଗୁଡ଼ାକ ନିଆଯାଇଥାଏ ସେ ସମ୍ବନ୍ଧରେ ବର୍ତ୍ତମାନ ଦେଖିବା। ତ ସମ୍ପୂର୍ଣ୍ଣ ରୂପେ ତ ମୃତ୍ତିକା ପ୍ରଦୂଷଣକୁ ରୋକାଯାଇପାରିବନି, ତ କିଛି ମାତ୍ରାରେ ରୋକିବାର ବ୍ୟବସ୍ଥା କରିବାର ଆବଶ୍ୟକ ରହିଛି। ପୁନଃଚକ୍ରଣ ବ୍ୟବସ୍ଥା, ତ ପୁନଃଚକ୍ରଣ ବ୍ୟବସ୍ଥା କ'ଣ ଅଟେ ନା, ଆବର୍ଜନା ଦ୍ରବ୍ୟଗୁଡ଼ିକୁ
ପୁନଃଚକ୍ରଣ ବ୍ୟବସ୍ଥା ଦ୍ୱାରା କାର୍ଯ୍ୟକ୍ଷମ କରାଯିବା ଆବଶ୍ୟକ। ତ ଯେଉଁ ଆବର୍ଜନା ଗୁଡ଼ିକ ବ୍ୟବହାର ହୋଇଛି ତାହାକୁ ପୁନର୍ବାର ବ୍ୟବହାର କରିବା ଦ୍ୱାରା ବା ପୁନଃଚକ୍ରଣ ବ୍ୟବସ୍ଥା ଦ୍ୱାରା ଏହାକୁ କାର୍ଯ୍ୟକ୍ଷମରେ ଲଗାଇବା ଆବଶ୍ୟକ। ତ ଏହି କାର୍ଯ୍ୟ କରିବା ହେତୁ ମୃତ୍ତିକାକୁ କିଛି ମାତ୍ରାରେ ପ୍ରଦୂଷଣ ରଖିବାରେ ସାହାଯ୍ୟ ହୋଇଥାଏ। କମ୍ପୋଷ୍ଟ ଖତ ପ୍ରସ୍ତୁତି। ତ ଜୈବ ବିଶ୍ଳେଷିତ ବିଭିନ୍ନ ଧରଣର ପଦାର୍ଥ ଗୁଡ଼ିକୁ ପୃଥକ କରି କମ୍ପୋଷ୍ଟ ଖତ ପ୍ରସ୍ତୁତ କରିବା ଆବଶ୍ୟକ। ତ କମ୍ପୋଷ୍ଟ ଖତ କିଭଳି ଭାବେ ପ୍ରସ୍ତୁତ କରିବା ନା ଜୈବ ବିଶ୍ଳେଷିତ ବିଭିନ୍ନ ଧରଣର ପଦାର୍ଥ ଗୁଡ଼ିକୁ ପୃଥକ କରି କମ୍ପୋଷ୍ଟ ଖତ ପ୍ରସ୍ତୁତ କରିବାର ଆବଶ୍ୟକ ରହିଛି। ଜୈବିକ କୀଟନାଶକ ବ୍ୟବହାର। ଚାଷ ଜମି ଗୁଡ଼ିକରେ ରାସାୟନିକ କୀଟନାଶକ ଔଷଧ ପ୍ରୟୋଗ ବଦଳରେ ଜୈବିକ କୀଟନାଶକର ବ୍ୟବହାର କରିବା ଆବଶ୍ୟକ। ତ ଚାଷ ଜମି ଗୁଡ଼ିକରେ କ'ଣ କରାଯାଉଛି ନା ରାସାୟନିକ କୀଟନାଶକ ଔଷଧଟି ପ୍ରୟୋଗ କରାଯାଉଛି, ଫଳରେ ମୃତ୍ତିକା ପ୍ରଦୂଷଣ ହେବାରେ ଅଧିକ ସାହାଯ୍ୟ କରୁଛି। ତ ରାସାୟନିକ କୀଟନାଶକ ଔଷଧ ପ୍ରୟୋଗ କରିବା ବଦଳରେ ଏଠାରେ କ'ଣ ପ୍ରୟୋଗ କରିବା ଉଚିତ ନା ଜୈବିକ କୀଟନାଶକ ଔଷଧ ଏଠାରେ ବ୍ୟବହାର କରିବା ଉଚିତ। ତେଜସ୍କ୍ରିୟ ଆବର୍ଜନା ପ୍ରତିବା। ବିଭିନ୍ନ ତେଜସ୍କ୍ରିୟ ଆବର୍ଜନା ସମୂହକୁ ଅତୀବ ଯତ୍ନ ସହିତ ଗଭୀର ଗାତ କରି ପୋତିଦେବା ଆବଶ୍ୟକ। ତ ଯେତିକି ପରିମାଣରେ ତେଜସ୍କ୍ରିୟ ଆବର୍ଜନା ଗୁଡ଼ିକ ରହିଛି ସେ ସମସ୍ତ ଉପରେ ନ ଫୋପାଡ଼ି ସେ ସମସ୍ତକୁ କ'ଣ କରିବା ଆବଶ୍ୟକ ନା ଗଭୀର ଗାତ ଖୋଳି ତାହାକୁ ପୋତିବାର ନିହାତି ଆବଶ୍ୟକ ରହିଛି। ତ ତେଜସ୍କ୍ରିୟ ଆବର୍ଜନାକୁ ଯଦି ଆମମାନେ ଉପରେ ଫୋପାଡ଼ି ଦେବା ଉପରେ ରଖିଦେବା ତ ମୃତ୍ତିକାଟି ପ୍ରଦୂଷଣ ହୋଇଥାଏ। ଜନ ସଚେତନା ସୃଷ୍ଟି। ମୃତ୍ତିକା ସଂରକ୍ଷଣ କରିବା ପାଇଁ ଶିକ୍ଷା ବ୍ୟବସ୍ଥା, ବିଜ୍ଞାପନ, ପ୍ରଚାର ଇତ୍ୟାଦି ମାଧ୍ୟମରେ ଜନସଚେତନା ସୃଷ୍ଟି କରିବା ବାଞ୍ଛନୀୟ। ତ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ କ'ଣ ହୋଇଥାଏ ନା ଜନସଚେତନତା। ତ ଜନସଚେତନତା କରିବା ଦ୍ୱାରା ବିଶେଷ ଭାବରେ ମୃତ୍ତିକା ସଂରକ୍ଷଣ କରିବାରେ ସହାୟକ ହୋଇଥାଏ। ତ ମୃତ୍ତିକା ପ୍ରଦୂଷଣ କରିବାରେ ମୁଖ୍ୟ ଭୂମିକା କାହାର ହୋଇଥାଏ ନା ମନୁଷ୍ୟମାନଙ୍କର ହିଁ ମୁଖ୍ୟ ଭୂମିକା ହୋଇଥାଏ। ତ ଜନସଚେତନା ସୃଷ୍ଟି କରିବା ଦ୍ୱାରା ମୃତ୍ତିକା ସଂରକ୍ଷଣ କରାଯାଇପାରିବ ଏବଂ ମୃତ୍ତିକା କ୍ଷୟକୁ ମଧ୍ୟ ରୋକାଯାଇପାରିବ। ଗ୍ୟାସୀୟ ଆବର୍ଜନାର ବିଶ୍ଳେଷଣ। ବିଭିନ୍ନ ଗ୍ୟାସୀୟ ଆବର୍ଜନାର ବୈଜ୍ଞାନିକ ଉପାୟ ଅବଲମ୍ବନ କରି ବିଶ୍ଳେଷଣ କରିବା ଆବଶ୍ୟକ। ତ ଗ୍ୟାସୀୟ ଆବର୍ଜନା କିପରି ଭାବରେ ହେଉଛି ସେ ସମସ୍ତ ବିଶ୍ଳେଷଣ କରିବା ନିହାତି ଆବଶ୍ୟକ। କେଉଁ ମାଧ୍ୟମ ନା ବୈଜ୍ଞାନିକ ଉପାୟ ଅବଲମ୍ବନ କରି ବିଶ୍ଳେଷଣ କରିବା ଆବଶ୍ୟକ। ଘାସ ଗଛ ଓ ବୃକ୍ଷରୋପଣ। ମୃତ୍ତିକା ପ୍ରଦୂଷଣକୁ ରୋକିବା ପାଇଁ ନାନାଦି ବୃକ୍ଷ ଓ ଘାସ ଗଛ ରୋପଣ କରିବା ଆବଶ୍ୟକ। ତ ନିହାତି ଭାବରେ ବୃକ୍ଷରୋପଣ ଓ ଘାସ ଗଛ ରୋପଣ କରିବା ଦ୍ୱାରା ମୃତ୍ତିକାଟି ପ୍ରଦୂଷଣରୁ ମୁକ୍ତ ହୋଇଥାଏ।